ଆଇଆଇସି ସିଡିଏ ଟୁ ଙ୍କ ମିଳିତ ଉଦ୍ୟମରେ ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ପାଇଥିବା ଖବର ମୁତାବିକ ଗତକାଲି ଆଠଗଡ଼ ସାଇଟ୍ରୁ ମଧୁସୂଦନ ସେତୁ ଉପରେ ଆସୁଥିବା ଦୁଇଟି ଗାଡ଼ି, ଗୋଟିଏ ମୋଟରସାଇକେଲ ଏବଂ ଗୋଟିଏ ଇଣ୍ଡିକା କାର୍କୁ ଇଣ୍ଟରସେପ୍ଟ କଲା ପରେ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ ସେହି ତିନି ଜଣ ବ୍ୟକ୍ତିଙ୍କ ଠାରୁ ଗୋଟିଏ କେଜି 38 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଡିସିପି କଟକ ଶ୍ରୀଯୁକ୍ତ ପ୍ରତୀକ ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ କଟକ ସହରରେ ବେଶ ବଳବତ୍ତର କରାଯାଇଛି। ଏହି ଯେଉଁ ଗିରଫ ହୋଇଥିବା ଲୋକଙ୍କ ପାଖରୁ ଅଧିକ ତଥ୍ୟ ବାହାର କରିବା ପ୍ରଚେଷ୍ଟା ଜାରି ରହିଛି ଆଉ ଆମର ଲକ୍ଷ୍ୟ ରହିଛି ଯେ କେମିତି ଏଇ ଯେଉଁ ଡ୍ରଗ୍ସ କାରବାର ଯୋଉଟା ସାଧାରଣତଃ ଜଳେଶ୍ୱର ପଟୁ ହୋଇଥାଏ ଏହି ଡ୍ରଗ୍ସ କାରବାରର ରୁଟ୍ରେ ପହଞ୍ଚି ଆମେ ବିଶେଷ କରି ଦ୍ୱୈତନଗରରେ ଡ୍ରଗ୍ସ କାରବାରକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିବାକୁ ଆମେ ପ୍ରଚେଷ୍ଟା କରିବୁ।